ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ୍ ଆୟର। ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର୍ ବ୍ୟାଟ୍ସମ୍ୟାନ୍ ଶ୍ରେୟସ୍ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଏକ ସ୍ୱତନ୍ତ୍ର ରେକର୍ଡ ସ୍ଥାପନ କରିବାରେ ସଫଳ ହୋଇଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆକଲଣ୍ଡରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆୟର 80 ରନ୍ କରି ଏମ୍ଏସ୍ ଧୋନିଙ୍କୁ ପଛରେ ପକାଇଛନ୍ତି। ଲଗାତାର 8 ମ୍ୟାଚ୍ ଖେଳି 6 ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏହା ହେଉଛି ତାଙ୍କର 13ତମ ଅର୍ଦ୍ଧଶତକ। ନ୍ୟୁଜିଲାଣ୍ଡ ମାଟିରେ ଶ୍ରେୟସ୍ ଆୟର 50 ରନ୍ କରିଥିବା ବେଳେ ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଶ୍ରେୟସ୍ ଆୟର ବର୍ତ୍ତମାନ ନ୍ୟୁଜିଲାଣ୍ଡ ମାଟିରେ ଲଗାତାର 4 ଅର୍ଦ୍ଧଶତକ କରିଛନ୍ତି। ଭାରତୀୟ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ନ୍ୟୁଜିଲାଣ୍ଡ ମାଟିରେ କ୍ରମାଗତ ଭାବେ 3 ଅର୍ଦ୍ଧଶତକ ହାସଲ କରିଥିଲେ। ଶ୍ରେୟସ୍ ଆୟର 2020 ମସିହା ପରଠୁ ନ୍ୟୁଜିଲାଣ୍ଡ ମାଟିରେ 4 ମ୍ୟାଚ୍ ଖେଳିଛନ୍ତି ଏବଂ 4 ମ୍ୟାଚ୍ରେ ଅର୍ଦ୍ଧଶତକରୁ ଅଧିକ ରନ୍ ସ୍କୋର କରିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡ଼ିଆଇ ମ୍ୟାଚ୍ରେ ଶ୍ରେୟସ୍ ଆୟର 80 ରନ୍ କରିବାରେ ସଫଳ ହୋଇଛନ୍ତି।